ଛଡଉଛନ୍ତି ବଟଣି ওরা রুটি চাউল ହଁ ভালে চাউল নাই ଭାଲିଆ ଚାଉଳ ପରା ଖାଲିଆ ଚାଉଳ ପାଇଁ ତମେ ଏତେ କହୁଛ କି ଯୋଉ কাজু কাজু ଆଉ ଖାଲିଆ ଚାଉଳ ହଉଛି পানি মতো নিয়ে পানি করে রাখি দেন প্লিজ সকালে পানি ପାଣ୍ଡିଆ ନାଇଁ কোর কোজি কোজি আইলেন দামি বাড়ি বন্ধ ମତେ ମିଳୁନଥିଲା ଗୋଟେ ମତେ କୋଉଠି ଗୋଟେ ମିଳିଲା ତା ମୁଣ୍ଡା ମୁଣ୍ଡେଇ কাত পড়ারে কত কলারে ଆଉ ଆମ ମାଉସୀର ଗାଁରେ ତ ବନ୍ୟାର ଏତାରେ କିଣ କୋଦଳାରେ ମୁଁ ଦେଖିଛି ସେ ପତ୍ର ଆଣିକି ବନେଇବା ଏବେ ସବୁ ତ ବିଦେଶୀ ପଡ଼ିଲେ ବନଉଛି ହଁ ପାଣି ଦେଇ ପାଣି ଫୁଟିଲେ ଫଳମୂଳ ପକେଇ କହୁଛ ହଁ ତା କଥା ଦେଖ ସେଟା କିଣ ଧରି କିଣ ଜାଗାରେ ଆମର କାମିକିଆ ହଁ କାଇଁ ଗୋଟେ ଦିଦି ନା ଆଜି କିଣ କହିଦିଅନ୍ତି ତମ ବାବାର ତମ ବାବାର ଆଜି କିଣ ନା ବୋପାର ଗେଲୁ କୁଆଡେ ଯେ ରେ ଏ ଝିଅ ସାରୁ ଖବର କି କାଟିବ ମୁଁ କାଟି ହାତ କୁଣ୍ଡେଇବନି କୁଣ୍ଡେଇ ଲାଗ କେଉଁ କରିବା କେନା ପେଣ୍ଟଟା କାଟିବ କହୁଥିଲ ପଛେ ବହି କରି ଆମେ ପିଠା କଲୁ ଆମେ ଭାତ କଲୁ ଡାଲି କଲୁ ଇନଷ୍ଟାଗ୍ରାମରେ ବନଉଛ ୟୁଟ୍ୟୁବରେ କିਉଁ ନାହିଁ ବୋଧେ ଇନଷ୍ଟାଗ୍ରାମରେ ରିଲ୍ସ ବନଉଛି ତ ସିଏ ଭିଡ଼ିଓ ବନା ଦେଖନ୍ତୁ ସେମାନେ ଆମର ରୋଷେଇ ସରିଯାଇଛି ସେପଟେ ପୁରୋହିତ ମୋତେ ଉଠି ପଳେଇଛନ୍ତି ତାପରେ ଏପଟେ ଆସି ସମସ୍ତେ ଖାଇକି ଗଲେଣି ଆମ ନନା ମୋତେ ଖାଇଲେଣି ଦେଖ ଗେଲୁ କେମିତି ଖଲି ପକେଇ ବସି ସେଇ ଖାଇବେ ବସି ଏମିତିରେ ଆମର ଆଜି ଦିନଟା କଟିଯାଇଛି ସେ ପୁରା ଆଗ ନନା ହେଇକି ବସି ପଡ଼ିଛି ମାନେ ଭୋଜି ଖାଇବା ପାଇଁ ଦେଖନ୍ତୁ ମାନେ ପିଲା ଲୋକ ବହୁତ ଶ୍ରଦ୍ଧା ନା ଆମର ଏ ଘରେ ପୁରୋହିତ ବସିନଥିଲା ଅନ୍ୟ ଘରେ ବସିଥିଲେ ତ ସେଥିଲାଗି ମୁଁ ଭିଡ଼ିଓ କରିପାରିନି ଏମିତି ହେଇକି ମୁଁ ତାକୁ ମଧ୍ୟ କ୍ଷୀରି ଦେଇ ଦେଇଥିଲି ନନା ପାଇଁ ମଧ୍ୟ ବାଢ଼ି ଦେଇଥିଲି ଆଜି ଗୋସାଇଁ ବାବାଙ୍କ ଶ୍ରାଦ୍ଧ ଥିଲା ସମସ୍ତଙ୍କ ସହମତିରେ ଶୃଙ୍ଖଳାରେ କାମ ସବୁ କାର୍ଯ୍ୟ ସମାପ୍ତ ହେଇଗଲା ତାପରେ ସେ ମଝିରେ ବାପା ମୋତେ ପଳେଇ ଆସିଲେ ବାପା ମଧ୍ୟ ବାଢ଼ି ଦେଇଥିଲେ ଏମିତି ହେଇକି ଆମର ଦିନଟା କଟିଯାଇଥିଲା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ ନିଶ୍ଚୟ କରିବେ ରହୁଛି ଜୟ ଜଗନ୍ନାଥ।